ଦୁଇ ଦିନ ହବ ଅନୁଗୁଳରେ ଭୀଷଣ ବର୍ଷା ପାଗକୁ ଛଣାଛଣି ଟିକେ ଖାଇବା ପାଇଁ ମନ ହେଉଛି। ସହଜେ ଆଜି ମୋ ମନ ଭାରି ଖୁସି। ଅଫିସରୁ ଫେରିଲା ବେଳକୁ ଓଦା ସଡ଼ସଡ଼ ହୋଇ କୋବି ଗାଜର କ୍ୟାପ୍ସିକମ୍ ସବୁ ପରିବା କିଣି ଧରି ଆସିଲି। ହାତରେ ମୋର ପରିବା ଦେଖି ବାପାଙ୍କର ପ୍ରଶ୍ନ, ତୁ ଆଜି କ'ଣ ପରିବା କିଣି ଧରି ଆସିଛୁ? ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି କି? କଥା କ'ଣ? ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଫ୍ରେଶ ହୋଇ ବୋଉକୁ କହିଲି ପରିବା ସବୁ କାଟିବା ପାଇଁ। କଟା ହୋଇ ରଖାଯାଇଥିବା ପରିବାରେ 1 କପ୍ କର୍ଣ୍ଣଫ୍ଲୋର, 1/2 କପ୍ ମଇଦା, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଟିକେ ଫୁଡ୍ କଲର୍ ଦେଇ ତାକୁ ଗୋଲ ଗୋଲ କରି ଭଲ ଭାବରେ ଛାଣିଦେଲି। ଏବେ କଡ଼େଇରେ ତେଲ ଗରମ କରି ସେଥିରେ ଅଦା ରସୁଣ ପେଷ୍ଟ ପକାଇ କ୍ୟାପ୍ସିକମ୍ ଆଉ ପିଆଜ ପକାଇ ଟିକେ ଜାରି ନେଲି। ସ୍ୱାଦ ଅନୁସାରେ ଲୁଣ, ସବୁ ପ୍ରକାର ସସ୍ ଆଉ ଭିନେଗାର ଟିକେ ପକାଇ ନେଲି। 1/2 କପ୍ ପାଣିରେ କର୍ଣ୍ଣଫ୍ଲୋର ଆଉ ଚାଟ୍ ମସଲାକୁ ଗୋଳାଇ ତାକୁ ସେଥିରେ ଆଡ୍ କରିନେଲି। ଏବେ ଛାଣି ରଖିଥିବା କୋବି ସବୁକୁ ପକାଇ ତାକୁ ଗୋଳାଇ ବାପାଙ୍କୁ ଖାଇବା ପାଇଁ ଦେଲି ମଞ୍ଚୁରିଆନ୍। ଆଉ କହିଲି ସୂର୍ଯ୍ୟ ତ ଉଦୟ ହେଇଯାଇଛି, ହେଲେ ମୋ ଚ୍ୟାନେଲରେ ଆଜି 1000 ସବସ୍କ୍ରାଇବର ପୁରି ଯାଇଛି। ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ସାରା ଧନ୍ୟବାଦ। ଫଲୋ ଫର୍ ମୋର୍।